ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ସଂସ୍କୃତ କାରାଂଶରେ ସ୍ୱାଗତ ତଥା ଅଭିନନ୍ଦନ। ଆମେ ପୂର୍ବରୁ ପ୍ରଥମ ଓ ଦ୍ୱିତୀୟ ପାଠ ପଢ଼ିଛୁ, ଆଜି ଆମେ ତୃତୀୟ ପାଠକୁ ପଢ଼ିବା। ଠିକ୍ ଅଛି, ଯାହା ପାଖରେ ବହି ଅଛି ବହି ଖୋଲିବା, ଯାହା ପାଖରେ ବହି ନାହିଁ ସ୍କ୍ରିନ୍ରେ ବହି ଦେଖାଯିବ, ତାକୁ ଦେଖିକି ପଢ଼ିବା। ପ୍ରଥମେ ଆମେ ପୁସ୍ତକ ପଠନ କରିବା। ଦେଖ, ମୁଁ କେମିତି ପଢ଼ୁଛି, ଲକ୍ଷ୍ୟ କରିବା। ତୃତୀୟ ପାଠ। ସୁଧାଖଣ୍ଡମ୍ ଅସ୍ତି। କିମ୍ ଅସ୍ତି? ବ୍ୟୋମଯାନମ୍ ଗଚ୍ଛତି। କିଂ ଗଚ୍ଛତି? ମନ୍ଦିରମ୍ ଅସ୍ତି। କିମ୍ ଅସ୍ତି? ମିତ୍ରମ୍ ଆଗଚ୍ଛତି। କିମ୍ ଆଗଚ୍ଛତି? ଯାନମ୍ ଚଲତି। କିମ୍ ଚଲତି? ଛତ୍ରମ୍ ଅସ୍ତି। କିମ୍ ଅସ୍ତି? କମଳମ୍ ଅସ୍ତି। କିମ୍ ଅସ୍ତି? ବ୍ୟଜନମ୍ ଅସ୍ତି। କିମ୍ ଅସ୍ତି? ଏଇଟା ଥିଲା ଆମର ପୁସ୍ତକ ପଠନ। ଆମେ ପ୍ରଥମ ଓ ଦ୍ୱିତୀୟ ପାଠରେ ଅନେକ ଗୁଡ଼ିଏ ଶିଖିଲେ, ଏଥିରେ ମଧ୍ୟ ଆମକୁ କିଛି ନୂଆ ଶିଖିବାର ଅଛି। ହେଲା ତ, ଆସ ଆମେ ତାକୁ ଅନୁବାଦ ଆଲୋଚନା କରିବା ଏବଂ ଯାହା ଆମ ପାଇଁ ନୂଆ କିଛି ଅଛି ତାକୁ ବି ଶିଖିବା। ଏଠି ଆମେ ଅନୁବାଦ କରିବା। ମାତୃଭାଷୟା ଅନୁବାଦଂ କୁରୁ। ସୁଧାଖଣ୍ଡମ୍ ଅସ୍ତି। ସୁଧାଖଣ୍ଡ କହିଲେ ଚକ୍, ହେଲା? ଅସ୍ତି କହିଲେ ଅଛି, ଚକ୍ ଅଛି। କିମ୍ ଅସ୍ତି? ପ୍ରଶ୍ନକୁ ଆମେ ଓଡ଼ିଆ କରିବା, କ'ଣ ଅଛି? ବ୍ୟୋମଯାନମ୍ ଗଚ୍ଛତି, ଉଡ଼ାଜାହାଜ ଯାଉଛି। କିମ୍ ଗଚ୍ଛତି? କ'ଣ ଯାଉଛି? ମନ୍ଦିରମ୍ ଅସ୍ତି, ମନ୍ଦିର ଅଛି। କିମ୍ ଅସ୍ତି? କ'ଣ ଅଛି? ମିତ୍ରମ୍ ଆଗଚ୍ଛତି, ମିତ ଆସୁଛନ୍ତି। କିମ୍ ଆଗଚ୍ଛତି? କିଏ ଆସୁଛନ୍ତି? ଦେଖ ପିଲାମାନେ, ଏଠାରେ ଆମେ ଯେଉଁ କହିଲି ନୂଆ କିଛି ଶିଖିବାର ଅଛି, ଏଠି ଆମେ ଆଉ ଟିକେ ନୂଆ ଶିଖିବା। କ'ଣ? ଏତେବେଳେ ପର୍ଯ୍ୟନ୍ତ ମୁଁ କିମ୍ ଅସ୍ତିରେ କ'ଣ ଅଛି ବୋଲି କହୁଥିଲି, କିନ୍ତୁ ଏଠାରେ ଆମେ କିମ୍ ଆଗଚ୍ଛତିକୁ କିଏ ଆସୁଛନ୍ତି ବୋଲି କହିଲେ। ଏପରି କାହିଁକି ହେଲା? କାରଣ ବସ୍ତୁ ଯେଉଁ ଜାଗାରେ ଥିବ ସେ ଜାଗାରେ କିମ୍ ବ୍ୟବହାର ହେଇଥିଲେ ମଧ୍ୟ ତାର ଅର୍ଥ କ'ଣ ହେବ, ଆଉ ଯେଉଁ ଜାଗାରେ ବ୍ୟକ୍ତି ଅଛନ୍ତି ସେଠାରେ କିମ୍ ବ୍ୟବହାର ହେଇଥିଲେ ମଧ୍ୟ କିଏ ହେବ। ବୁଝିହେଲା ତ? କିମ୍ ଆଗଚ୍ଛତି ଏଠାରେ ବ୍ୟକ୍ତି ହୋଇଥିବାରୁ ଆମେ କିଏ ଆସୁଛନ୍ତି ଓଡ଼ିଆରେ କହିବା। ହେଲା, ଏବେ ଯିବା ଯାନମ୍ ଚଲତି। ଯାନମ୍, ଏଠାରେ ଯାନମ୍ କହିଲେ ବସ୍, ଗୋଟିଏ ବସ୍ର ଚିତ୍ର ଦିଆଯାଇଛି, କିନ୍ତୁ ଆମେ ଯେକୌଣସି ଦ୍ରୁତ ଗତିରେ ଯାଉଥିବା ତାକୁ ଆମେ ଯାନ ବୋଲି କହିପାରିବା। ହେଲା, କିନ୍ତୁ ଯେହେତୁ ଏଠାରେ ବସ୍ର ଚିତ୍ର ଦିଆଯାଇଛି, ଆମେ ତାକୁ ବସ୍ ଚାଲୁଛି ବୋଲି କହିବା। ହେଲା, ଯାନମ୍ ଚଲତି, ବସ୍ ଚାଲୁଛି। କିଂ ଚଲତି? କ'ଣ ଚାଲୁଛି? ଛତ୍ରମ୍ ଅସ୍ତି, ଛତା ଅଛି। କିମ୍ ଅସ୍ତି? କ'ଣ ଅଛି? କମଳମ୍ ଅସ୍ତି, ପଦ୍ମ ଅଛି। କିମ୍ ଅସ୍ତି? କ'ଣ ଅଛି? ବ୍ୟଜନମ୍ ଅସ୍ତି, ବିଞ୍ଚଣାଟିଏ ଅଛି। ହେଲା, ବିଞ୍ଚଣା କହିଲେ ଯେଉଁଥିରେ ଆମେ ବିଞ୍ଚି ହଉ। ହେଲା, କିମ୍ ଅସ୍ତି? କ'ଣ ଅଛି? ତ ଏଇଟା ଥିଲା ଆମର ଅନୁବାଦ। ହେଲା, ଏଥିରେ ଆମେ ନୂଆ ଶିଖିଲେ କ'ଣ? ଯଦି ବ୍ୟକ୍ତି ଥିବ ତାହେଲେ ଆମେ କିମ୍ ଥିଲେ ମଧ୍ୟ ତାକୁ କିଏ ବ୍ୟବହାର କରିବା ଓଡ଼ିଆରେ, ଆଉ ଯଦି ବସ୍ତୁ ଅଛି କିମ୍ ଜାଗାରେ ଆମେ କ'ଣ ବ୍ୟବହାର କରିବା। ହେଲା, ଏଇଟା ଥିଲା ଆମ ପାଇଁ ନୂଆ। ଆଉ ଏଠି ଯେଉଁ ଯାନମ ଅଛି, ଏ ଜାଗାରେ ମନେକର ରେଳଟିଏ ଥାନ୍ତା, ରେଳର ଚିତ୍ର ଥାନ୍ତା କି ଉଡ଼ାଜାହାଜ, ଯେମିତି ଆମେ ବ୍ୟୋମଯାନମ ବୋଲି କହୁଛୁ। ବ୍ୟୋମ କହିଲେ କ'ଣ? ଆକାଶ। ଯାନମ କହିଲେ ଯାନ, ଯାହା ଦ୍ରୁତ ଗତିରେ ଯାଏ। ହେଲା, ତାକୁ ଆମେ ଯାନମ ବୋଲି କହିଥାଉ। ତ ଏଠାରେ ବସ୍ର ଚିତ୍ର ଦିଆଯାଇଥିବାରୁ ଆମେ ବସ୍ଟି ଚାଲୁଛି ବୋଲି ଆଲୋଚନା କଲେ। ଠିକ୍ ଅଛି, ଏବେ ଯିବା ଆମେ ଅନୁଶୀଳନୀ। ଏଥିରେ ତ ଅନୁଶୀଳନୀ ଦେଇନାହିଁ, କିନ୍ତୁ ଆମେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଏଇଟାକୁ ଆମେ ଆଲୋଚନା କରିପାରିବା। ହେଲା ତ, ସଂସ୍କୃତେନ ଉତ୍ତରମ୍ ଲିଖ ବା ଉତ୍ତରମ୍ ଦେହି, ଯାହା ଥିଲେ ମଧ୍ୟ ଚଳିବ। ଯାହା ନିର୍ଦ୍ଦେଶ ଅଛି ଆମେ ତାକୁ କହିବା। ଦେଖ, କିମ୍ ଅସ୍ତି ଏଠାରେ ଆସିବ ନାହିଁ। କାହିଁକି? କିମ୍ କହିଲେ କ'ଣ ଅଛି? ଏଠାରେ ଯଦି ଚିତ୍ର ଆମେ ଏଠାରେ ଦେଖିପାରୁଛୁ, ଗୋଟେ ଚକ୍ର ଚିତ୍ର ଅଛି, ଗୋଟେ ମନ୍ଦିରର ଚିତ୍ର ଅଛି, ଗୋଟେ ବ୍ୟୋମଯାନମ ଚିତ୍ର ଅଛି। ହେଲା ତ, ଏଠାରେ କିମ୍ ଅସ୍ତି କହିଲେ ଆମେ ଏଠାରେ ପ୍ରଶ୍ନ ଆସିବ ନାହିଁ। କାହିଁକି ନା ଚିତ୍ର ପ୍ରଦର୍ଶ୍ୟ ତୃତୀୟ ଶ୍ରେଣୀରେ ନାହିଁ। ହେଲା, ତେଣୁକରି ଏଠାରେ ଯେତିକି ଆମେ ପ୍ରଶ୍ନ ହେବ, ତାକୁ ଆଲୋଚନା କରିବା। ହେଲା, କିଂ ଗଚ୍ଛତି ହେବ। କିଂ ଗଚ୍ଛତି, ଉତ୍ତରେ ଆମେ ଲେଖିବା ବ୍ୟୋମଯାନମ୍ ଗଚ୍ଛତି। କିମ୍ ଆଗଚ୍ଛତି, ଉତ୍ତରେ ଲେଖିବା ମିତ୍ରମ୍ ଆଗଚ୍ଛତି। ହେଲା, କିମ୍ ଚଲତି, ଉତ୍ତରେ ଲେଖିବା ଯାନମ୍ ଚଲତି। ହେଲା, ଆଉ ଯେତିକି ଅଛି ସବୁ କିମ୍ ଅସ୍ତି ଅଛି। କିମ୍ ଅସ୍ତିରେ ଚିତ୍ର ପ୍ରଦର୍ଶ ଦେଲେ ଯାହିଁ ହେଇପାରିବ। ହେଲା, ତେଣୁକରି ଏଇଟା ଆଉ ପ୍ରଶ୍ନରେ ହେଇପାରିବ ନାହିଁ। ଠିକ୍ ଅଛି ପିଲାମାନେ, ମୁଁ କାର୍ଯ୍ୟଫର୍ଦ୍ଦ ପଠାଇଦେବି, ଅନୁବାଦ ଅନୁଶୀଳନୀ। ତାକୁ ଖାତାରେ ଲେଖିବ ଏବଂ ନିୟମିତ ଲିଖନ ପଠନର ଅଭ୍ୟାସ କରିବ। ହେଲା, ପରବର୍ତ୍ତୀ କାରଣସରେ ପୁଣି ପଢ଼ିବା। ରହୁଛି, ଧନ୍ୟବାଦ। Subscribe now and press the bell icon. Never miss an update.